75ତମ ଗଣତନ୍ତ୍ର ଦିବସ ପାଇଁ ପରେଡ୍ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। 64ଟି କଣ୍ଟିଜେଣ୍ଟ ଦେଖାଇବେ କଳା କୌଶଳ। ଆକର୍ଷଣ ସାଜିବ 12ଟି ପ୍ରଜ୍ଞାପନ ମେଢ। ଗଣତନ୍ତ୍ର ଦିବସ ପାଇଁ ରାଜଧାନୀର ଗାନ୍ଧୀ ମାର୍ଗରେ ସରିଛି ପରେଡ୍ ଅଭ୍ୟାସ। ଫୁଲ୍ ଡ୍ରେସ୍ ରିହର୍ସଲ କରିଛନ୍ତି ITBP, CRPF, BSF, RPF, ଅଗ୍ନିଶମ ଓ ଡ୍ରାଫ୍ ପୋଲିସ କର୍ମଚାରୀଙ୍କ ଟିମ୍। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ପୋଲିସ ବ୍ୟାଣ୍ଡ କରିଛନ୍ତି ଅଭ୍ୟାସ। ଚଳିତ ବର୍ଷ ପରେଡ୍ରେ ନିଜ କଳା କୌଶଳ ପ୍ରଦର୍ଶନ କରିବେ 64ଟି କଣ୍ଟିଜେଣ୍ଟ। 12ଟି ପ୍ରଜ୍ଞାପନ ମେଢ଼ ସାଜିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଆଜି ପୋଲିସ ଡିଜିଙ୍କ ନେତୃତ୍ୱରେ ପରେଡ୍ ରିହର୍ସାଲ ହୋଇଥିବା ବେଳେ ଚଳିତ ବର୍ଷ ପରେଡ୍ର ନେତୃତ୍ୱ ନେବେ IPS AB ସେଟ୍ପା। ଆମେ ସ୍କେଟିଂ ଆଉ ଓଡ଼ିଶୀକୁ ଫ୍ୟୁଜନ୍ କରିକି ଆମେ ଦେଖାଇବାକୁ ଚାହୁଁଛୁ। ଆଉ ଏଇଟା ହେଉଛି ଆମ ମୋଟୋ କି ଆମେ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ ଅଲ୍ ଓଭର୍ ଇଣ୍ଡିଆରେ। ମୋତେ ବହୁତ ପ୍ରାଉଡ଼ ଲାଗୁଛି। ଥ୍ୟାଙ୍କ ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, OSA, ଓଡ଼ିଶା ସ୍କେଟିଂ ଆକାଡେମୀ ଫର୍ ଗିଭିଂ ମି ଦିସ୍ ଅପରଚୁନିଟି। ବିଭତ 5 ଦିନ ହେଲା ପ୍ରାକ୍ଟିସ୍ ହେଉଛି, ଏଠି 3 ଦିନ ପ୍ରାକ୍ଟିସ୍ କରୁଛୁ, ଆଉ 2 ଦିନ ଅଛି, ଆଜି ଦିନଟା ମିଶାଇକି 4 ଦିନ। ପୁରୀର ଆମର ଆଜ୍ଞା କଳାକାର ଯିଏକି ଆମର ସାଇ ଜାତରେ ଆଜ୍ଞା ବାହାରୁଛି, କାଳୀ, ଦୁର୍ଗା, ନୃସିଂହ, ଗଣେଶ, ଦଶଭତର, ନାଗା ଅର୍ଜୁନ ବେଶ। ଗଣତନ୍ତ୍ର ଦିବସ ସୁରକ୍ଷା ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବଳୟ। ରାଜଧାନୀ ପାଲଟିଛି ଅଭେଦ୍ୟଗଡ଼। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରତିଟି ଗତିବିଧି ଉପରେ ରହିଛି ତୀକ୍ଷ୍ଣ ନଜର। ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 SCP, 28 ଜଣ IIC ସୁରକ୍ଷା ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି। ସେହିପରି ଗଣତନ୍ତ୍ର ଦିବସ ପାଇଁ ହୋଇଛି ଟ୍ରାଫିକ୍ କଟକଣା। ପରେଡ୍ ବେଳେ ଗାନ୍ଧୀ ମାର୍ଗକୁ ଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ସମ୍ପୂର୍ଣ୍ଣ ଗାନ୍ଧୀ ମାର୍ଗ ଏବଂ ତା'ର ଯେତେ ଆଖପାଖ ଅଞ୍ଚଳକୁ ଆମେ ତାକୁ ସାନିଟାଇଜ୍ କରି ରଖିବୁ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ ପୋଲିସ କରିଛି ସେଥିରେ ବିଭିନ୍ନ ରେଙ୍କର ପ୍ରାୟ 160 ଜଣ ଅଫିସର, 300 କନଷ୍ଟେବଲ ଟ୍ରାଫିକ୍ର OR ଏବଂ FPR କନଷ୍ଟେବଲ ଲାଗିଛନ୍ତି, 90 ସେକ୍ସନ୍ ଫୋର୍ସ ଲାଗିଛନ୍ତି, ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ରେଙ୍କର 150 ପାଖାପାଖି କର୍ମଚାରୀ ମୁତୟନ ହେବେ। ଏଇ ଯେଉଁ ଆରେଞ୍ଜମେଣ୍ଟ ଆମର ସବୁବେଳେ 3 ସ୍ତରୀୟ ହୁଏ। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ୍ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ ସେଥିପାଇଁ ଆଡ଼ଭାଇଜରି ଇସ୍ୟୁ କରାଯାଇଛି, ଆବଶ୍ୟକ ସ୍ଥଳେ ବ୍ୟାରିକେଡ଼ିଂ କରାଯାଇଛି। QRT 4ଟା କ୍ୱିକ୍ ରିଆକ୍ସନ୍ ଟିମ୍ ଆମର ପ୍ରସ୍ତୁତ ରହିଛି, ତା ବ୍ୟତୀତ ସ୍ପେଶିଆଲ୍ ଟାକ୍ଟିକାଲ୍ ୟୁନିଟ୍, ଷ୍ଟ୍ରାଇକିଂ ଫୋର୍ସ SOG ଦୁଇଟା ୟୁନିଟ୍, ସ୍ପେଶାଲ୍ ବ୍ରାଞ୍ଚର ଯେଉଁ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ। ପରେଡ୍ ପାଇଁ ସରିଛି ରିହର୍ସାଲ। ଏବେ ଗାନ୍ଧୀ ମାର୍ଗରେ ଯବାନଙ୍କ ଶୌର୍ଯ୍ୟ ଦେଖିବାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।